ସ୍ମାର୍ଟ ସିଟି। କାଲି ଯଦି ବର୍ଷା ହୁଏ ଆପଣମାନେ ଆସିବେ ଇସ୍କନ ପାଖରେ, ଆମେ ଡଗା ପକେଇକି ରହିବୁ। ଆଉ ଇଏ ଯେଉଁ ଅଛି କମିଶନର ସ୍ମାର୍ଟ ସିଟିର ସଞ୍ଜୟ ସିଂ, ତାକୁ ନବୀନ ବାବୁ, ସୁରେଶ ମହାପାତ୍ର, ଆଏ ପାଣ୍ଡିଆନ, ଆଉ ଗୋଟେ ମୋଷ୍ଟ କରପ୍ଟ ଅଫିସରଟାକୁ, ସେଇଟା ଗୋଟେ ସିନିୟର ସେକ୍ରେଟେରୀ ରାଙ୍କର ପ୍ରିନ୍ସିପାଲ ସେକ୍ରେଟେରୀ ହେବା କଥା, ସେ ପଇସା ପାଇଁ କ'ଣ ମରିଯାଉଛି ସେ ସଞ୍ଜୟ ସିଂ? ସେ ଗୋଟେ ଜୁନିୟର ପୋଷ୍ଟରେ ଜଏନ୍ କରିଛି। ଆଉ ଏ ଜଏନ କଲା ପରେ ସମର୍ଥିଠୁ ବଟି ଆରମ୍ଭ କରିଦେଲାଣି ଭୁବନେଶ୍ୱରରେ। ଏ ଛୋଟ ଦୋକାନୀ କହୁଛି ବଟି ଦିଅ, ବିଡ଼ିଆରେ କହିଲାଣି ପ୍ଲାନ୍ ଅପୂର୍ବ କରିବାକୁ ବଟି ଦିଅ, ସ୍ମାର୍ଟ ସିଟି ତ ଯାହା ଉଠଉଛି ଛାଡ଼। କାଲି ଟୋପେ ବର୍ଷା ହେଇଗଲା, ଇସ୍କନଟି ବେକେ ପାଣି, ରସୁଲଗଡ଼ରେ ପାଣି, ବମ୍ବିକାଲିରେ ପାଣି, ବରଗଡ଼ରେ ପାଣି, ନୟାପଲ୍ଲୀରେ ପାଣି, ବରମୁଣ୍ଡାରେ ପାଣି, ଜାଗମରାରେ ପାଣି, କାଲି ଚାଲିବ, କାଲି ଡଙ୍ଗା ଚଢ଼େଇବୁ ଆମେ ଇସ୍କନ ପାଖରେ। ଆପଣମାନେ ଆସିବେ ବର୍ଷା ହେଇଗଲା ପରେ ଡଙ୍ଗା ଧରିକି ଥିବୁ ଆମେ ଚଢ଼େଇବୁ। ଆପଣ କହୁଥିଲେ ସିଙ୍ଗି ବୁଡ଼ା ଦେବେ ବୋଲି, ବର୍ଷା ହେଲେ ନବୀନ ବାବୁ ଯଦି କାଲି ସେଠିକି ଆସିବେ ତାକୁ ସିଙ୍ଗି ବୁଡ଼ା ଦେବୁ ଆମେ। ସଞ୍ଜୟ ସିଂ ତ ବୁଡ଼େଇବୁ ଉଠେଇବୁ, ସେ ଅଚେତ ହେଲା ପର୍ଯ୍ୟନ୍ତ ଖାଲି ବୁଡ଼ଉଥବୁ, ସଞ୍ଜୟ ସିଂ ଉଠଉଥବୁ, ନବୀନ ବାବୁ ସାଥିରେ ଖାଲି ଆମେ ଏକାଥରେ ବୁଡ଼ିଯିବୁ, ମୁଁ ବୁଡ଼ିବି ସେ ବୁଡ଼ିବେ, ଉଠୁଥବୁ ଫେରେ ବଢ଼ୁଥବୁ, ଉଠୁଥବୁ ପଢ଼ୁଥବୁ, କିନ୍ତୁ ସଞ୍ଜୟ ସିଂ କି ମୁଁ ନିଜେ ଖାଲି ଦାବୁଥବି ଉଠଉଥିବି, ଦାବୁଥବି ଉଠଉଥିବି, ଯେତେବେଳେ କହିବୁ ମୋତେ ଛାଡ଼ିଦେବ ମୁଁ ବିହାର ପଳେଇବି ଛାଡ଼ିଦେବି। କିଛି ନୁହଁ, ଲୋକଟା ଅକର୍ମଣ୍ୟ ଲୋକଟା, କରପ୍ଟ ଲୋକଟେ,